ନମସ୍କାର, ମୁଁ ଜ୍ୟୋତିର୍ବିଦ ଶିବାନନ୍ଦ ଶତପଥୀ ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମରେ ଜନ୍ମକୁଣ୍ଡଳୀରେ ଲଗ୍ନର ଭୂମିକା ସଂକ୍ଷେପରେ ଆଲୋଚନା କରୁଛି। ଅନେକ ବ୍ୟକ୍ତିବିଶେଷ ବିଭିନ୍ନ ଜ୍ୟୋତିଷମାନଙ୍କ ପାଖକୁ ଯାଇ ପ୍ରଶ୍ନ ପଚାରିଥାନ୍ତି ଯେ ମୋର ଏହି ରାଶି ପାଇଁ କ'ଣ କ'ଣ ପ୍ରଭାବ ଫଳାଫଳ ଅଛି। ଏଠାରେ ମନେ ରଖିବାକୁ ପଡ଼ିବ ଯେ ଅତି ଧୀମା ଗତିରେ ଗତି କରୁଥିବା ଗ୍ରହ ଗୁଡ଼ିକ ହେଉଛନ୍ତି ବୃହସ୍ପତି ଓ ଶନି। ବର୍ତ୍ତମାନ ପରିପ୍ରେକ୍ଷୀରେ କହିବାକୁ ଗଲେ ବିଛା ରାଶି ପାଇଁ ବୃହସ୍ପତି ଷଷ୍ଠ ବୃହସ୍ପତି ଓ ଧନୁ ରାଶି ପାଇଁ ବୃହସ୍ପତି ପଞ୍ଚମ ବୃହସ୍ପତି ଅଛନ୍ତି। ଏହି ପରିପ୍ରେକ୍ଷୀରେ କହିବାକୁ ଗଲେ ଗୋଚର ବୃହସ୍ପତି ଓ ଗୋଚର ଶନି ସାଧାରଣତଃ ରାଶିଠାରୁ ଗଣନା କରିବା ଅପେକ୍ଷା ଲଗ୍ନଠାରୁ ଗଣନା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ରାଶିଚକ୍ର ବା ଭାବଚକ୍ରରେ ଯେମିତି 12ଟି ରାଶି ରହିଥାଏ ସେମିତି 12ଟି ଲଗ୍ନ ମଧ୍ୟ ରହିଥାଏ। ଜଣେ ବ୍ୟକ୍ତିବିଶେଷଙ୍କର ଗୋଟିଏ ରାଶି ହୋଇଥିଲା ବେଳେ ଗୋଟିଏ ଲଗ୍ନ ମଧ୍ୟ ନିଶ୍ଚିତ ଥାଏ। ତେବେ ରାଶିର ଗଣନା ଅପେକ୍ଷା ଲଗ୍ନର ଗଣନା ଯଥେଷ୍ଟ ଅଧିକ ସାହାଯ୍ୟ କରିଥାଏ। ବର୍ତ୍ତମାନ ପରିପ୍ରେକ୍ଷୀରେ କେଉଁ ଗ୍ରହ କେଉଁ ଭଳି ଭାବରେ ଗୋଚରରେ ଅବସ୍ଥାପନ କରିଛନ୍ତି ଏବଂ କେଉଁ କେଉଁ ରାଶି ପାଇଁ କିଭଳି ଭାବେ ଫଳ ପ୍ରଦାନ କରିବେ, ଏହି ପରିପ୍ରେକ୍ଷୀରେ ରାଶିର ଗଣନା ଅପେକ୍ଷା ଲଗ୍ନର ପ୍ରଭାବ ଏ ଉପରେ ଯଥେଷ୍ଟ ଫଳପ୍ରସୂ ହୋଇଥାଏ। ତେଣୁ ଜଣେ ବ୍ୟକ୍ତି ଯେତେବେଳେ ପ୍ରଶ୍ନ କରନ୍ତି ମୋ ରାଶି ପାଇଁ କ'ଣ ଫଳାଫଳ ବା ପ୍ରଭାବ ଅଛି, ଏହି ବାବଦରେ ଯଦି ସେ ବ୍ୟକ୍ତିବିଶେଷ ଜଣକ ନିଜର ଜନ୍ମକୁଣ୍ଡଳୀ ଲଗ୍ନଟି କ'ଣ ବୋଲି ଜାଣିଥାନ୍ତି ତେବେ ସେ ବାବଦରେ ସେମାନେ ଅଧିକ କିଛି ଜାଣିପାରିଥାନ୍ତି। ଧରାଯାଉ ତୁଳା ଲଗ୍ନ ପାଇଁ ବୃହସ୍ପତି ଗୋଟିଏ ମାରକ ଗ୍ରହ ଅଟେ। ତେଣୁ ଏ ବାବଦରେ ଯଦି ସପ୍ତମ ବୃହସ୍ପତି ବର୍ତ୍ତମାନ ଗୋଚରରେ ଅବସ୍ଥାନ କରୁଥାନ୍ତି ତେବେ ସେବାରେ ସପ୍ତମ ବୃହସ୍ପତିର ନିଶ୍ଚିତ ଭଲ ଫଳାଫଳ ଦେବା ଅପେକ୍ଷା ଏ ବାବଦରେ କୌଣସି ନା କୌଣସି ସମସ୍ୟା ଅଧିକ ଡାକି ଆଣିଥାଏ, କାରଣ ଏଠାରେ ବୃହସ୍ପତିର ମାରକ ଗ୍ରହ ଅଟେ। ତେବେ ଜନ୍ମକୁଣ୍ଡଳୀରେ ଏ ବାବଦରେ ଦେଖିବାକୁ ଗଲେ ବୃହସ୍ପତିର ଡିଗ୍ରୀ ଅଂଶ ବା ଅଂଶ ବଳ ଯାହା ହେଇଥାଉ ନା କାହିଁକି ଏ କ୍ଷେତ୍ରରେ ନିଶ୍ଚିତ ଭଲ ଅପେକ୍ଷା ମନ୍ଦ ଫଳାଫଳ କିଛି ପକାଇଥାଏ। ତେଣୁ ଯେ କେହି ବ୍ୟକ୍ତିବିଶେଷ କୌଣସି ସମୟରେ ରାଶିର ପ୍ରଶ୍ନ ପଚାରିବା ଅପେକ୍ଷା ଯେ ଫଳାଫଳ ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଚର ଗ୍ରହ ଗୁଡ଼ିକ ମୋ ପାଇଁ କ'ଣ କ'ଣ ପ୍ରଭାବ ଅଛି ଜାଣିବା ସମୟରେ ତେଣୁ ଜନ୍ମକୁଣ୍ଡଳୀରେ ଯଦି ଲଗ୍ନଟା କ'ଣ ସେମାନେ ଜାଣିଥାନ୍ତି ତେବେ ନିଶ୍ଚିନ୍ତ ଭାବେ ଲଗ୍ନ ସେମାନଙ୍କୁ ଅଧିକ କିଛି ସମ୍ୟକ ସୂଚନା ଦେଇଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତିବିଶେଷ ନିଜର ଜନ୍ମକୁଣ୍ଡଳୀର ରାଶି ଜାଣିବା ସହିତ ଲଗ୍ନର ଜାଣିବା ଭୂମିକା ଯଥେଷ୍ଟ ଅଧିକ ଦରକାର ହୋଇଥାଏ। ନମସ୍କାର, ମୋର ଏହି କାର୍ଯ୍ୟକ୍ରମଟି ଯଦି ପସନ୍ଦ ଆସିଥାଏ ତେବେ ସବସ୍କ୍ରାଇବ୍ ଓ ଲାଇକ୍ କରିବେ।